କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପ୍ରସିଦ୍ଧ ବୌଦ୍ଧ ବିହାର ଲଳିତଗିରି ଗ୍ରାମକୁ ଶିଳ୍ପୀ ଗ୍ରାମର ମାନ୍ୟତା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଲଳିତଗିରି ଗ୍ରାମର ସରପଞ୍ଚ ବଳରାମ ବେହେରା ଓ ତାଙ୍କ ଟିମ୍ ଭେଟିଥିଲେ ଓଡ଼ିଶା ହସ୍ତତନ୍ତ ନିର୍ଦ୍ଦେଶକଙ୍କୁ। ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ ଲଳିତଗିରି ଗ୍ରାମ ବିଷୟରେ। ପ୍ରସିଦ୍ଧ ବୌଦ୍ଧ ବିହାର ଲଳିତଗିରିକୁ ପ୍ରତ୍ୟେକ ଦିନ ଧାଇ ଆସନ୍ତି ଦେଶ ଓ ବିଦେଶରୁ ପର୍ଯ୍ୟଟକମାନେ। ଏହି ଗ୍ରାମରେ 500ରୁ ଉର୍ଦ୍ଧ ପରିବାର ପସ୍ତର ଖୋଦେଇ ଓ କାଠ ଖୋଦେଇ କରି ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଲଳିତଗିରି ଗ୍ରାମରେ କଞ୍ଚାମାଲ ନ ମିଳିବାରୁ ପସ୍ତର କାରିଗରମାନେ ବାଧ୍ୟ ହୋଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବାକୁ ପଡ଼ୁଛି। ଖାଲି ସେତିକ ନୁହେଁ, ଏଠାରେ ମାର୍କେଟିଂ ସୁବିଧା ନଥିବାରୁ ଶିଳ୍ପୀଟିଏ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛି, ଫଳରେ ଦଲାଲମାନେ ଏହାର ଫାଇଦା ଉଠାଉଛନ୍ତି। ସବୁଠାରୁ ବଡ଼ ଦୁଃଖର କାରଣ, ଏହି ଗ୍ରାମରେ 500ରୁ ଉର୍ଦ୍ଧ୍ୱ ପରିବାର ଶିଳ୍ପୀ ଥିବାବେଳେ ଏହି ଗ୍ରାମକୁ ଶିଳ୍ପୀ ଗ୍ରାମର ମାନ୍ୟତା ନ ମିଳିବା, ଏସବୁ ଦାବି ନେଇ ଆଜି ହସ୍ତତନ୍ତ ନିର୍ଦ୍ଦେଶକଙ୍କୁ ଅବଗତ କରାଯିବା ପରେ ନିର୍ଦ୍ଦେଶକ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର 3-4 ମାସ ମଧ୍ୟରେ ଏସବୁ ସମାଧାନ ପାଇଁ। ଏହି ଆଲୋଚନା ଚକ୍ରରେ ଲଳିତଗିରି ଗ୍ରାମର ନ୍ୟାସନାଲ ଆୱାର୍ଡ ପାଇଥିବା ବିଶିଷ୍ଟ ପସ୍ତର ଶିଳ୍ପୀ ଇନ୍ଦ୍ରମଣି ମହାରଣା, ରାଜ୍ୟସ୍ତରୀୟ ଆୱାର୍ଡ ପାଇଥିବା ବିଶିଷ୍ଟ ପସ୍ତର ଶିଳ୍ପୀ କଳ୍ପତରୁ ମହାରଣା, କଟକ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ରୁଦ୍ର ନାରାୟଣ ସିଂ, ନିରଞ୍ଜନ ପ୍ରଧାନ, ତପନ କୁମାର ସିଂ, ବିଶିଷ୍ଟ ପସ୍ତର ଶିଳ୍ପୀ ହରିହର ମହାପାତ୍ର, ଏୱାନ୍ ଟିଭିର ଯୁବ ସାମ୍ବାଦିକ ପ୍ରଦୀପ୍ତ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ମାହାଙ୍ଗାରୁ ଜଗତି କେଶରୀ ସିଂଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।